ଅନ୍ନହତ୍ୟା ଆପଣ ହଉଛନ୍ତି ଜଣେ ଦେବତା। ଆପଣଙ୍କୁ ମୁଁ ଦେବତାଙ୍କ ପାଦ ତଳେ କାଖିକି ଦେଲି। ମୋର କୋଟି ପ୍ରଣାମ ଜଣାଇବାକୁ ଇଚ୍ଛା। ବରଂ ଆପଣ ମୋତେ ଏମିତି ଏକ ଅମୂଲ୍ୟ ସମ୍ପଦ ଦେଇଥିବାରୁ ମରିବି ଆପଣଙ୍କୁ କୋଟି କୋଟି ପ୍ରଣାମ। କନ୍ୟା ହେବାକୁ ଚେଷ୍ଟା କରିବି ନିର୍ମାଲ୍ୟ ବାବୁ। ମୋ ବାପା ହଉଛନ୍ତି ମୋ ପାଇଁ ଜୀବନ୍ତା ଠାକୁର ଠାକୁର ଯୋଉ ବାପା ବୋଉଙ୍କୁ ମୁଁ ସକାଳୁ ଉଠି ପ୍ରତ୍ୟେକ ଦିନ ପୂଜା କରେ। ଆଜି ସେଇ ବାପା ବୋଉଙ୍କୁ କେଇଟା ଟଙ୍କାରେ ମୁଁ ଆପଣଙ୍କୁ ବିକ୍ରି କରିଦେଇଛି। ସତ କହୁଛି ଅନୁରାଗ ବାବୁ, ଆପଣ ଦେଇଥିବା ବ୍ଲାଙ୍କ ଚେକ୍ ଅପେକ୍ଷା ମୋ ବାପା ବୋଉଙ୍କର ମୂଲ୍ୟ ଢେର ଅଧିକ। କେବଳ ଏତିକି କହିବି ଅନୁରାଗ ବାବୁ, ମୋ ବାପା ବୋଉଙ୍କ ମନରେ କେବେ ଦୁଃଖ ଦେବେନି। ମୋ ବାପା ବୋଉଙ୍କୁ ଆପଣ କେବେ ହତା ଦୂର କରିବେନି। ମୁଁ ଆପଣଙ୍କ ଗୋଡ ତଳେ ତାଙ୍କ ବାପା ବୋଉଙ୍କୁ ଦେଇନଥିବେ। ମୁଁ ସେମାନଙ୍କୁ ମୋ ହୃଦୟ ସିଂହାସନରେ ବସାଇ ପୂଜା କରିବି ନିର୍ବାଲ୍ୟ ବାବୁ। ଗୋପର କହ୍ନେଇ ମଥୁରା ଯିବ, ମଥୁରା କଟକେ ରାଜା ହୋଇବ। ସତେ କି ସେ କହ୍ନେଇ ଆଉ ଏ ଗୋପକୁ ଫେରିବ? ନନ୍ଦଦୋଷ ତାଙ୍କ ଆଖିରୁ ଲୁହ ଧରିବ। ଆଉ ଲୁଚି ଲୁଚି କହ୍ନେଇଟା ମୂଳ ପାଟରେ ଆଖି ଲୁହ ପଛିବ। ତୀର୍ଥ ରାମ ବୁଲେଇଥିଲେ
ଶ୍ରବଣ କୁମାର ଏ ଶ୍ରବଣ କୁମାର ଆଜି ତା ବାପା ବୋଉଙ୍କୁ ନିଜ ସ୍ତ୍ରୀ କୋଠରେ ଜରାଶ୍ରମ ନବାଜକୁ ଯାଇ ଆଉ କାହାକୁ ବିକ୍ରି କରିଦଉ ମୋ ବାପା ବୋଉଙ୍କୁ ମୁଁ ବିକ୍ରି କରିଦଉଛି ବିକ୍ରି।